ପେନ୍ସିଲ୍ କାଠି ଦ୍ୱାରା ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 11 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 32 ଇଞ୍ଚ ଓ ଚଉଡ଼ା 14 ଇଞ୍ଚ ରହିଛି। ଏଥିରେ 10,220 ଡିଏସିଲ୍ କାଠି ବ୍ୟବହାର ହୋଇଛି। ଚଳିତ ବର୍ଷ ବିନା ଭକ୍ତିରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା କରୋନା ମହାମାରୀ କାରଣରୁ, ଏହି ବର୍ଷ ମଧ୍ୟ ସେହିପରି ଅନୁଷ୍ଠିତ ହେବ, ଏଣୁ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରିପାରିବେନି। ଏହି କାରଣରୁ ମୁଁ ଏହାକୁ ପ୍ରସ୍ତୁତ କରି ମୁଁ ନିଜ ଘରେ ଚଲାଉଛି।